ଆଜି ହବ ଅଣ୍ଡା ଏକ ବାଉଁଶ ଅଣ୍ଡା କେକ୍। ବାଉଁଶ ଅଣ୍ଡା କେକ୍ ଯଦି ବାଉଁଶ ଅଣ୍ଡା ଜିରା ମସଲା ଧନିଆ ମସଲା ଏଭରେଷ୍ଟ ଲଙ୍କା ଗୁଣ୍ଡ ତେଲ ପିଆଜ କାଠ ରେଡ଼ି ନିଆଁ ବି ରେଡ଼ି। ଭୋଜି କର ବୋଲି ଲାଗେ ଆବେ କହି ହେଲାନି ଭୋଜି କରବା ଲାଗି ନଉଛ ବାଉଁଶ ଭିତରେ ଆଗ ଲଢି ପକା ଚାରିପଟ ବୁଲେଇ ଦେ ବାଉଁଶ ଭିତରେ ଆଉ ଗୋଟେ ତେଲ ପକା ବାଉଁଶ ଚାରିପଟ ଏମିତି ହଉ ହଁ ଦେଖୁନି କେତେ ହବ ସୋରିଷ ତେଲ ଟିକେ ବାଉଁଶ ଚାରିପଟ ପଇଲେ ଭଲ ଲାଗେ ଟେଷ୍ଟ ଆସିବ ଆଉ ଗୋଟେ ପକା ଅଣ୍ଡା ଫଟେଇ ଗୋଟେ ଗୋଟେ ବାଉଁଶ ବାଉଁଶ ଭିତରେ ପଡ଼ିବ ପକା ଗୋଟେ ଗୋଟେ ରେଡ଼ି ଆଉ ଗୋଟେ ପକା ତାପରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମିଟ୍ ମସଲା ନହେଲେ ଏଭରେଷ୍ଟ ମସଲା ବଢିଆ ହୋଇଥିଲି ବାସ ତାପରେ ଏଭରେଷ୍ଟ ମସଲା ତାପରେ ଲୁଣ ଟିକେ ପଡ଼ିବ ଲୁଣ ପକା ଦେଖିବ କାନ ଲୁଣିଆ ହେଇଯିବ ତାପରେ ପିଆଜ ପଡ଼ିବ ତାପରେ ଟିକେ ତେଲ ପଡ଼ିବ ଟିକେ ତେଲ ପକା ବାସ କାଠରେ ଘାଣ୍ଟି ଧଧ ଏଠି ଶାଳ ପତ୍ର ଅଛି ଶାଳ ପତ୍ର ଆଣିକି ବାଉଁଶ ନଳୀ ଉପରେ ଚୁଟା ଦେବ ଦେଖିଲୁ ନୂଆଣି ଦେଖିଲୁ ନୁଆଁକି ରେଡ଼ି ନେ ଚୁଟା ଦିଆହେଲା ତାପରେ ନିଆଁରେ ପଡ଼ିବ
ଅଣ୍ଟା ଦେଇ ସାରିଲା ପରେ ନିଆଁ ତାପରେ ପଡ଼ିବ। ବାଉଁଶ ଅଣ୍ଡା କେକ୍ ବାଉଁଶ ସମ୍ପୂର୍ଣ୍ଣ ପୋଡ଼ି ସାରିଲା ପରେ ଅଣ୍ଡା କେକ୍ ବାହାରିବ। ଅଣ୍ଡା ପୋଡ଼ା ରେଡି। ଗୋଟେ ବାସ୍ନା ଆସିଛି ବାଉଁଶ ପୋଡ଼ା ଭିତରେ ଅଣ୍ଡା ଭୁଜିଆ କରିବ ବଢିଆ ଟେଷ୍ଟ। ବାଉଁଶ ଭିତରେ ଯଦି କଞ୍ଚା ବାଉଁଶ ଭିତରେ ଅଣ୍ଡା ଭୁଜିଆ କରିକି ଖାଇବ ବଢିଆ ଟେଷ୍ଟ। ପାଗ ହେଇକି ଅଛି ସେଥିରେ ମାନେ କଞ୍ଚା ବାଉଁଶ ଭିତରେ ଯଦି କେମିତି ବାସ୍ନା କେମିତି ହଉଛି ବିଶ୍ୱାସ କରିବନି, ବଢିଆ ବାସ୍ନା ଆସୁଛି, ସ୍ମେଲ ଆସୁଛି। କଞ୍ଚା ବାଉଁଶ ଭିତରେ ଅଣ୍ଡାକୁ ଭୁଜିଆ କରି ଖାଇବା ବଢିଆ, ଗୋଟେ ଅଲଗା ନିଆରା ଟେଷ୍ଟ। ପୁଅ ଆମର କାଠିଟାକୁ ସଫା କରୁଛି, ଭିତରୁ ଘାଣ୍ଟିକି ବାହାର କରିବ। ନୂଆ ହିଁ ଥୋନୁ ହେବ ନା, ଇଆଡ଼େ ଅଧା ଇଏ ହେଲାଣି। ହଁ ଶାଳ ପତ୍ର ବି ପୁରା ହେଇଥିଲା ଭିତରେ। ଭିତରୁ ବାହାର କରେ ଅଣ୍ଡା ଭୁଜିବା ବଢିଆ ଟେଷ୍ଟ ଆସିବ। ବାଉଁଶ କଞ୍ଚା ବାଉଁଶ ଶାଳ ପତ୍ର ଅଣ୍ଡା ଭୁଜିଆ ବଢିଆ ଟେଷ୍ଟ। ହଳଦୀ ଟିକେ ପଡ଼ିଥିଲେ ଟେଷ୍ଟ ହେଇଥିଲା। କଞ୍ଚା ବାଉଁଶରେ ଅଣ୍ଡା ଭୁଜିଆ କରିବ ବଢି ଯୋଉ ଟେଷ୍ଟ ସେ ମୁଁ ଚାଖୁଛି, ବଢିଆ ଟେଷ୍ଟ, ନ୍ୟାଚୁରାଲ ଟେଷ୍ଟ।